ଡହ ଡହ ଖରାରେ ହନ୍ତସନ୍ତ ହେଉଛନ୍ତି ଗ୍ରାମାଞ୍ଚଳରୁ ଆସୁଥିବା ପରିବା ଚାଷୀମାନେ। ଏହି ଘଟଣାଟି ଦେଖିବାକୁ ମିଳିଛି ମଧ୍ୟବର୍ତ୍ତୀ ଅଞ୍ଚଳ ହାଟପଦାରେ। ରାସ୍ତା କଡ଼ରେ ଡହ ଡହ ଖରାରେ ବସି କିଛି ପନିପରିବା ଧରି ବସୁଛନ୍ତି, କାରଣ ହାଟପଦା ଭିତରେ ଆଉ ଜାଗା ନାହିଁ। କିଛି ପୁଞ୍ଜିପତିମାନଙ୍କ ଅକ୍ତିଆରରେ ରହିଛି ସେଇ ଜାଗା ଗୁଡ଼ିକ, ଯେଉଁଠିକି ବେଆଇନ ଭାବରେ ବଡ଼ ବଡ଼ କୋଠା ତିଆରି କରାଯାଉଛି। ଆଉ ଏପଟେ ହନ୍ତସନ୍ତ ଗାଁ ଗହଳିରୁ ଆସୁଥିବା ପରିବା ଚାଷୀ କିଛି ପରିବା ନେଇ ନିଜର ଭରଣ ପୋଷଣ କରିବା ପାଇଁ ଆସନ୍ତି, ହେଲେ ରାସ୍ତା କଡ଼ରେ ଜରିପାଲ ଘେରି ବସିଥାନ୍ତି। ଆଉ କିଛି ଦେଖିବାକୁ ମିଳିଛି, କିଛି ସ୍ଥାନୀୟ ବେପାରୀ ଜରିପାଲ କିଛି ଭିଡ଼ି ତାଙ୍କର ପରିବା ଧରି ରାସ୍ତା କଡ଼ରେ ମଧ୍ୟ ବସୁଛନ୍ତି। ଏହା ଏକ ଦୁଃଖଦାୟକ କଥା। ଜିଲ୍ଲା ପ୍ରଶାସନକୁ ବହୁବାର ଦାବି କଲା ପରେ ମଧ୍ୟ ହାଟପଦା ଭିତରେ ବେଆଇନ ଭାବରେ କୋଠା ତିଆରି କରିବାର କାରଣ କ'ଣ? ଏଥିରେ ସାମିଲ ଜିଲ୍ଲା ପ୍ରଶାସନ କି? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନର ପୌର ଅଧ୍ୟକ୍ଷାଙ୍କ ନଜରକୁ କ'ଣ ଏହା ପଡ଼ୁନାହିଁ? ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହନ୍ତସନ୍ତ ହେଉଛନ୍ତି ଗ୍ରାମାଞ୍ଚଳରୁ ଆସୁଥିବା କିଛି ପରିବା ବେପାରୀ, ତାହା ସାଧାରଣରେ ଆଲୋଚନା ବିଷୟ ପାଲଟି ଯାଇଛି। ଅଲୋଡ଼ା ଭାବରେ ପଡ଼ିଥିବା କଲ୍ୟାଣ ମଣ୍ଡପକୁ ଉଚ୍ଛେଦ କରାଯିବ କେବେ? ନିରୀହ ଗରିବ ଲୋକ ସେଇ ହାଟ ଭିତରେ ବସିବେ କେବେ? ଏହା ବୁଦ୍ଧିଜୀବୀ, ଆଇନଜୀବୀ ମହଲରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ନିରୀହ ଗ୍ରାମବାସୀଙ୍କୁ ଥଇଥାନ କରାଯିବ କେବେ? ଏହା ସମସ୍ତଙ୍କ ମୁହଁରେ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। ଏଠି ପୌର ଅଧ୍ୟକ୍ଷା ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ କେବେ ଏହାକୁ ତଦାରଖ କରି ସେଇ ପୁଞ୍ଜିପତିମାନଙ୍କର ଅକ୍ତିଆରରେ ଥିବା ଜାଗା ଏବଂ ବେଆଇନ ଭାବରେ କରିଚାଲିଥିବା ଘରଗୁଡ଼ିକୁ ନିଜ ଅକ୍ତିଆରକୁ ଆଣି ଏହି ସାଧାରଣ ନିରୀହ ପନିପରିବା ବିକ୍ରି କରି ଆସୁଥିବା ଦୂରଦୂରାନ୍ତ ଅଞ୍ଚଳର ସ୍ଥାନୀୟ ବାସିନ୍ଦାଙ୍କୁ କେବେ ଥଇଥାନ କରିବେ, ତାହା ଦେଖିବାର ବାକି ରହିଲା। Bureau, M K news 24 live Odia.